ନମସ୍କାର, ମୁଁ ସୁମନ ସ୍ୱାଗତ କରୁଛି ଜଣା ଅଜଣାକୁ। ଆପଣ ତ ନିଶ୍ଚିତ ଟାଇଟଲ୍ଟି ପଢ଼ି ସାରିଥିବେ। ମୁଁ ଫେସବୁକ୍ ବିଷୟରେ କିଛି ଅଜଣା ତଥ୍ୟ ଜଣାଇ ଦେବାକୁ ଚାହୁଁଛି। ଆପଣ ଫ୍ରି ହେଲେ ଆପଣଙ୍କ ଅଫିସରେ କିମ୍ବା ଯେକୌଣସି ଜାଗାରେ ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ବି ଆପଣ ବହୁତ ଫେମସ୍ ଫେସବୁକ୍ଟି ଆପଣ ନିଶ୍ଚିତ ଚଲାଉଥିବେ। କିନ୍ତୁ କେବେ ଭାବିଛନ୍ତି ଏହାକୁ କିଏ, କେବେ ଓ କାହିଁକି ନିର୍ମାଣ କରିଥିଲେ? ଯଦି ଜାଣିନାହାନ୍ତି, ନିଶ୍ଚିତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଘଣ୍ଟିଟିକି ବଜାଇ ଦିଅନ୍ତୁ। ଫେସବୁକ୍ ଆପ୍ଲିକେସନଟି ହେଉଛି ଯୁକ୍ତରାଷ୍ଟ୍ର ୟୁନାଇଟେଡ୍ ଷ୍ଟେଟ୍ର। ଏହାର ଜନ୍ମଦାତା ବା ଓନର୍ ହେଉଛନ୍ତି ମାର୍କ ଜୁକରବର୍ଗ, ଯିଏକି ସବୁଠୁ କମ୍ ବୟସର ଧନୀ ଏବଂ ରିଚେଷ୍ଟ ବିଲିୟନାରୀ ନାମରେ ବି ବେଶ୍ ପରିଚିତ। ଫେସବୁକ୍ ଆପ୍ଲିକେସନ୍ ଉଦ୍ଭାବନ ପୂର୍ବରୁ ସେ ବହୁତ ଆପ୍ଲିକେସନ୍ ଉଦ୍ଭାବନ କରିଥିଲେ। ପ୍ରଥମେ 1996 ମସିହାରେ ଜୁକନେଟ୍ ନାମକ ଏକ ଆପ୍ଲିକେସନ୍ ଉଦ୍ଭାବନ କରିଥିଲେ, ଯାହାକି ତାଙ୍କ ଫ୍ୟାମିଲି ମଧ୍ୟରେ ସେଟା ଫେସବୁକ୍ ପରି ଥିଲା। 2003 ମସିହାରେ କଲେଜରେ ପଢ଼ୁଥିଲା ବେଳେ ସିଏ ତାଙ୍କ କଲେଜର ସିଷ୍ଟମ୍ ହ୍ୟାକ୍ କରିଥିଲେ, ଫେସ୍ ମାସ୍କ ନାମକ ଏକ ସଫ୍ଟୱେର୍ ତିଆରି କରିଥିଲେ, ଯେଉଁଟାରେ କି କଲେଜରେ ଦେଇଥିବା ଷ୍ଟୁଡେଣ୍ଟମାନଙ୍କ ଫଟୋ ଆଣିକି ଅଧିକ ସୁନ୍ଦର ବୋଲି ଭୋଟିଂ ସିଷ୍ଟମ୍ ଥିଲା। ଏଥିରେ ଅଧିକ ଟ୍ରାଫିକ୍ ହେବାରୁ ଏହା ପରବର୍ତ୍ତୀ ସମୟରେ କ୍ରାସ୍ କରିଯାଇଥିଲା। 2004 ମସିହାରେ ମାର୍କ ଜୁକରବର୍ଗଙ୍କର ଜଣେ ବନ୍ଧୁ ଦିବ୍ୟ ନରେନ୍ଦ୍ର ବୋଲି ସେ କିଛି ପ୍ରୋଜେକ୍ଟ ନେଇ ଆସିଥିଲେ, ଯାହାର ନାମ ହାର୍ବର୍ଡ଼ କନେକ୍ସନ୍ ପରି ରଖାଯାଇଥିଲା। ପରେ ମାର୍କ ଜୁକରବର୍ଗଙ୍କୁ କିଛି ଆଇଡ଼ିଆ ଆସିଥିଲା। ଦ ଫେସବୁକ୍ ଡଟ୍ କମ୍ ନାମରେ ସେ ଏକ ସାଇଟ୍ ଖୋଲିଥିଲେ। ସେ ତାହା କେବଳ ୟୁଏସ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଉପଲବ୍ଧ ଥିଲା। କେବଳ ଏଜୁକେଟେଡ଼୍ ଷ୍ଟୁଡେଣ୍ଟ ହିଁ ଏହାକୁ ସାଇଟ୍କି ୟୁଜ୍ କରିପାରିବେ। ସେଥିପାଇଁ ଅରିଜିନାଲ୍ ଫଟୋ ଏବଂ ଏଜୁରିଡ୍ ନାମକ ଏକ ମେଲ୍ I D ଦରକାର ପଡ଼ୁଥିଲା। 2005 ମସିହା ବେଳକୁ ଆମେରିକାର ସମସ୍ତ ଏଜୁକେସନ୍ ସଂସ୍ଥା ଏବଂ ୟୁନିଭର୍ସିଟି ମାନଙ୍କରେ ଦ ଫେସବୁକ୍ ଡଟ୍ କମ୍ଟି ଯୋଗ୍ୟ ସାବ୍ୟସ୍ତ ହୋଇଥିଲା, ଯାହାକି ସମସ୍ତ ଆମେରିକାର ଷ୍ଟୁଡେଣ୍ଟମାନେ ଏହାକୁ ବ୍ୟବହାର କରୁଥିଲେ। ପରେ ଜୁକରବର୍ଗଙ୍କୁ କିଛି ଆଇଡ଼ିଆ ଆସିଲା ପରେ ସେ କିଛି ଫିଚର୍ ଢାଳିଥିଲେ, ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କ ଛଡ଼ା ଅନ୍ୟ ଲୋକମାନେ ବି ଏହାକୁ ବ୍ୟବହାର କରିପାରିବେ। ପରେ ସେ ଆମେରିକା ସହିତ ସେ ଚାହିଁଥିଲେ ସାରା ବିଶ୍ୱରେ ଏହାକୁ ପ୍ରତିଷ୍ଠା କରିବା ପାଇଁ ଏବଂ ସେ କରିପାରିଥିଲେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚିନ୍ତ କରିବେ, କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।